ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଓଡ଼ିଶା ସରକାର ତରଫରୁ ଆସିଥିବା ନିଯୁକ୍ତି ବିଷୟରେ, ଯେଉଁଟାକି ହେଲା ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ, ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024। ଠିକ୍ ଅଛି, ପଞ୍ଚାୟତ ଲେଭେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା। ଆପଣ ଯଦି ଦଶମ କିମ୍ବା ପ୍ଲସ୍ ଟୁ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। 1500 ପ୍ଲସ୍ ପୋଷ୍ଟ ବାହାରିଛି, ଯେଉଁଟାକି ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଆ ଗ୍ରାମ୍ୟ ରୋଜଗାର ସେବକ ରିକ୍ରୁଟମେଣ୍ଟ 2024। ଅର୍ଗାନାଇଜେସନ୍ ନେମ୍ ହେଉଛି ପଞ୍ଚାୟତ ରାଜ and drinking water department. Type of post permanent post ରହିବ। କାଟାଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର, ତ ଏଇଟା ଗୋଟେ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ରହିବ ଗ୍ରାମ୍ୟ ରୋଜଗାର ସେବକ, ଜିଆର୍ଏସ୍ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ କେମିତି ରହିବ? ଆପଣ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। Who can apply? All ଓଡ଼ିଶାର candidate, both mail and female, ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ତ ଏବେ ଆମେ ଜାଣିବା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯଦି କ୍ୟାଣ୍ଡିଡେଟ୍ ଦଶମ କିମ୍ବା ପ୍ଲସ୍ ଟୁ ଏନି ଷ୍ଟ୍ରିମ୍, ଯଥା ହେଲା ଆର୍ଟ୍ସ, ସାଇନ୍ସ, କମର୍ସ, ଯଦି ଆପଣ ଏନି ଷ୍ଟ୍ରିମ୍ରେ କରିଛନ୍ତି ପ୍ଲସ୍ ଟୁ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଏଥିରେ କିଛି କୌଣସି କମ୍ପ୍ୟୁଟର ଦରକାର ନାହିଁ। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ। ଠିକ୍ ଅଛି, ହେଲା ମିନିମମ୍ ହେଲା 18 ବର୍ଷ, ମ୍ୟାକ୍ସିମମ୍ ହେଲା 40 ବର୍ଷ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଓବିସି ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏସ୍ ସି, ଏସ୍ ଟି, handicap ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଆର୍ମି, ସିଆର୍ପିଏଫ୍, ବର୍ଡ଼ର ଯବାନ ଯେଉଁମାନେ, ସେମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ। ଠିକ୍ ଅଛି, ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ତା'ର କ'ଣ ରହିଛି। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ତା'ର କ'ଣ ରହିଛି, ଆମେ ବର୍ତ୍ତମାନ ଦେଖିବା। Candidate selected by the process of mark basis. ଦଶମ ଆଉ ପ୍ଲସ୍ ଟୁ, ଦଶମରେ ଆପଣ କେତେ ମାର୍କ ରଖିଥିଲେ ଆଉ ପ୍ଲସ୍ ଟୁରେ ଆପଣ କେତେ ମାର୍କ ରଖିଥିଲେ, ସେଇ ମାର୍କ ବେସିସ୍ରେ ଆପଣଙ୍କର ଏକ୍ଜାମ୍, ସରି, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ହେବ ନାହିଁ। ତ ଏଇଟା ହେଲା ଗୋଟେ ଖୁସିର ଖବର। କୌଣସି ଏକ୍ଜାମ୍ ହେବ ନାହିଁ। ଆପଣ ଏଇ ଜବ୍ ପାଇବାକୁ ହେଲେ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆପ୍ଲିକେସନ୍ ଫି ଏବେ ଦେଖିବା କ'ଣ କେତେ ପଡ଼ିବ। ଆପ୍ଲିକେସନ୍ ଫି ଜେନେରାଲ୍ ମାନଙ୍କୁ କିଛି ପଡ଼ିବ ନାହିଁ, ଏସ୍ ସି, ଏସ୍ ଟି ମାନଙ୍କୁ କିଛି ପଡ଼ିବ ନାହିଁ, ଇଡବ୍ଲ୍ୟୁଏସ୍ ମାନଙ୍କୁ କିଛି ପଡ଼ିବ ନାହିଁ। ତ ଟୋଟାଲ୍ ଉପରେ ଆପ୍ଲିକେସନ୍ ଫି ସମସ୍ତଙ୍କୁ ଫ୍ରି ରହିଛି। ଯେଉଁଟା ଆପଣ ପଠାଇବେ ପୋଷ୍ଟାଲରେ, ଯେହେତୁ ଏଇଟା ଗୋଟେ ଆପଣଙ୍କର ଅଫଲାଇନ୍ ପୋଷ୍ଟ, ତ ଏହାକୁ ଆପଣ ପୋଷ୍ଟାଲରେ ଯେଉଁ ପଠାଇବେ, ସେତିକିରେ ଯେଉଁ 20-50 ଟଙ୍କା ଯେଉଁ ଯାହା ବି ଖର୍ଚ୍ଚ ହେବ, ତ ସେତିକି ହେଲା ଆପଣଙ୍କର ଖର୍ଚ୍ଚ ହେବ। ଅନ୍ୟଥା ଆପଣଙ୍କୁ ଏଠି କିଛି ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ ଆମେ ଦେଖିବା, ଆପଣ ଯେଉଁ ପଠାଇବେ, ପୋଷ୍ଟାଲ ମାଧ୍ୟମରେ ଯେଉଁ ପଠାଇବେ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଯେଉଁଟାକି ହେଲା ଦଶମ ଆଉ ପ୍ଲସ୍ ଟୁର ସାର୍ଟିଫିକେଟ୍ ଦରକାର ହେବ। Two recent colour passport size photo, internship photo, internship certificate ଆପଣଙ୍କର ଯଦି ଥାଏ, ତାହେଲେ ଆପଣ ପ୍ରୋଭାଇଡ଼ କରିବେ। ଯଦି ନଥାଏ, କିଛି ଅସୁବିଧା ନାହିଁ। Registration certificate, caste certificate, in any experience certificate. ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି କି ଆପଣ କେଉଁଠି ଜବ୍ କରିଛନ୍ତି, ତାହେଲେ ତାର ମଧ୍ୟ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ପଠାଇ ପାରିବେ। ଆପ୍ଲାଏ ଡେଟ୍ ବର୍ତ୍ତମାନ ଷ୍ଟାର୍ଟ ହୋଇନାହିଁ। ଠିକ୍ ଅଛି, ଆପ୍ଲାଏ ଡେଟ୍ ବର୍ତ୍ତମାନ ଷ୍ଟାର୍ଟ ହୋଇନାହିଁ ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ବର୍ତ୍ତମାନ ଅପଡ଼େଟ୍ ହୋଇନାହିଁ। ତ ଯଦି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯେବେ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଜିଆର୍ଏସ୍ର ଗୋଟେ ପୋଷ୍ଟ, ଯେଉଁଟାକି ଅପକମିଂ ଆମର ଓଡ଼ିଶାରେ ଆପଣଙ୍କୁ ଦେଖାଯିବ। ତ ଆପଣ ଏଇ ଜବ୍ ପାଇଁ ଷ୍ଟେ ଟ୍ୟୁନ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।